ଜୟ ଜଗନ୍ନାଥ ପିଲାମାନେ। ତ ଆଜିର ଆଲୋଚନାର ପରିସରଭୁକ୍ତକୁ ନେବା ତୁମର ଯୋଉ ଓ ସିଜିଏଲ ମେନ୍ସ ଏକ୍ଜାମରେ ଓଡ଼ିଆ ସବଜେକ୍ଟରେ ଓଡ଼ିଆ ସବଜେକ୍ଟର ପୂର୍ବ ବର୍ଷର ପ୍ରଶ୍ନପତ୍ର ବା କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଆଲୋଚନାର ପରିସରଭୁକ୍ତକୁ ନେବା ନା କ'ଣ ପିଲାମାନେ? ଚାଲ ଆଜି ଗ୍ରୁପ ସି ଟା ଡିସ୍କସନ୍ କରିବା। ଟିକେ ଏଇଟା କ'ଣ ଟିକେ ଲେନ୍ଦି ହେଇଯିବ, ତ ମୁଁ ଛୋଟ ଛୋଟ ପାର୍ଟ ଯୋଉଗୁଡ଼ାକ ଆଜି ଆଜି ଆଲୋଚନାର ପରିସରଭୁକ୍ତ ହଉଛି ତୁମର ଗ୍ରାମାର ପାର୍ଟକୁ ନେଇଛି। ଗ୍ରୁପ ସି ରେ ଯୋଉଟା ଅଛି, ତ ସେଠି ବି ଅଛି ଅଲଗା ଜାଗାରେ, ତ ଏଇଟା ପିଓରଲି ଗ୍ରାମାର ପାର୍ଟକୁ ନେଇକି ଅନୁବନ୍ଧିତ ହେଇଛି, ତ ଏଇଟାକୁ ଆମେ ଆଲୋଚନା କରିବା। ଚାଲ ବେଟା, ଡେରି ନ କରିକି ଆମେ ପୂର୍ବ ବର୍ଷର କ୍ୱେଶ୍ଚିନ୍ କରିବା। ଚାଲ, ଓଡ଼ିଆରେ କେତୋଟି ବର୍ଗ ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର କରାଯାଏ? ପ୍ରଶ୍ନଟି ଥିଲା ବର୍ଗ ବ୍ୟଞ୍ଜନ ବର୍ଣ୍ଣର, ତ ଆମେ ତାକୁ ଆଲୋଚନା କରିବା। ତ ପ୍ରଥମେ ଜାଣିବା ବର୍ଣ୍ଣ କ'ଣ। ବର୍ଣ୍ଣ ବର୍ଣ୍ଣ ଆମେ କେମିତି ଚିହ୍ନିବା ବର୍ଣ୍ଣ? ତ ପୂର୍ବ କାଳରେ ଯେତେବେଳେ ମନୁଷ୍ୟ ଶବ୍ଦ ବ୍ୟବହାର କରି ଶିଖିନଥିଲା, ଧ୍ୱନିର ବ୍ୟବହାର କରୁଥିଲା। ଧ୍ୱନିର ବ୍ୟବହାର କରି ସେ କ'ଣ କରୁଥିଲା? ନିଜର ଭାବକୁ ପରିପ୍ରକାଶ କରୁଥିଲା। ଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ। ବର୍ଣ୍ଣ କୁହାଯାଏ। ହେଲା, ଧ୍ୱନିର ସାଙ୍କେତିକ ରୂପକୁ ବର୍ଣ୍ଣ କୁହାଯାଏ। ବର୍ଣ୍ଣ ଓଡ଼ିଆରେ ଆମର ବର୍ଣ୍ଣ ହଉଛି 52ଟି। ଏହା ଦୁଇ ଭାଗରେ ବିଭକ୍ତ। କ'ଣ ବେଟା? ଗୋଟେ ହେଲା ସ୍ୱର ବର୍ଣ୍ଣ, ଅନ୍ୟଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ କେତୋଟି? ବ୍ୟଞ୍ଜନ ବର୍ଣ୍ଣ କେତୋଟି? ସ୍ୱର ବର୍ଣ୍ଣ କେତୋଟି? 38ଟି। କ'ଣ ବ୍ୟଞ୍ଜନ ବର୍ଣ୍ଣ? ତ ଏବେ ଆମେ ସବଷ୍ଟ୍ରାକ୍ଟ କରିଦେଲେ ମିଳିଯିବ, ନୁହେଁ କି? ତ ମ୍ୟାଥମେଟିକ୍ସ ବି ପଢିବା ଓଡ଼ିଆରେ, ନୁହେଁ କି? କେତୋଟି ହେଲା? ଆଉ ପୁଣି କହିବ ମ୍ୟାଡ଼ାମ ମିଛ କଥା କହିଲେ। ତ କେତୋଟି? 14ଟି। ସରି, 14ଟି ସ୍ୱର ବର୍ଣ୍ଣ। ଏହିପରି ଭାବରେ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଆମେ ବ୍ୟଞ୍ଜନ ବର୍ଣ୍ଣର କ୍ୱେଶ୍ଚିନ୍ ଆସିଛି, ତ ବ୍ୟଞ୍ଜନ ବର୍ଣ୍ଣକୁ ହିଁ ନେବା। ବ୍ୟଞ୍ଜନ ବର୍ଣ୍ଣ ବେଟା ଦୁଇ ଭାଗରେ ବିଭକ୍ତ। କ'ଣ ବେଟା? ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। କ'ଣ? ବର୍ଗୀୟ ଆଉ ଅବର୍ଗୀୟ। ବର୍ଗୀୟ ବ୍ୟଞ୍ଜନ ହଉଛି 25ଟି। ଆମେ ଜାଣିଛେ 38ଟି ବ୍ୟଞ୍ଜନ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ 25ଟି, ଅବର୍ଗୀୟ ବର୍ଣ୍ଣ ଆମର 13ଟି। ତ ଦେଖିବା, ତ ବର୍ଗ ବର୍ଣ୍ଣର ଅନ୍ତର୍ଭୁକ୍ତ କିଏ କିଏ? ତ କ ଚ, ସରି, କ ଚ ଟ ତ ପ। ଏଇଠୁ 5ଟା, ଏଇଠୁ 5ଟା, ଏଇଠୁ 5ଟା ବର୍ଣ୍ଣ, ଏଇଠୁ 5ଟା ବର୍ଣ୍ଣ। ତମେ ଜାଣିଥିବ କଚଟ ତପ କରିକି। ତ ଏଇମାନେ ହଉଛନ୍ତି କ'ଣ? କଣ୍ଠ, ଓଠ୍ୟ, ମୂର୍ଧନ୍ୟ, ତାଲବ୍ୟ ବର୍ଣ୍ଣ ମାନେ ହେଉଛନ୍ତି ବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ କିଏ? ଅନ୍ତସ୍ଥ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ, ଆଉ କ'ଣ? ଅଜଗବାହ ବର୍ଣ୍ଣ, ଅଜଗବାହ ବର୍ଣ୍ଣ। ତ ଏମାନେ ହେଲେ ଅବର୍ଗ। ତାହେଲେ ଆମର କ୍ୱେଶ୍ଚିନ୍ କଣ ଥିଲା? କ୍ୱେଶ୍ଚିନ୍ ପାଖକୁ ଯିବା ବେଟା। ତ ତାହେଲେ ଏଠି କଣ ଲେଖିବ? ଓଡ଼ିଆରେ କେତୋଟି? 25ଟି ବର୍ଗୀୟ ବର୍ଣ୍ଣର ବ୍ୟବହାର ଦେଖାଯାଏ। ସମ୍ପୂର୍ଣ୍ଣ ବାକ୍ୟ ଲେଖିବ, କାହିଁକି ସ୍ପେସ୍ ଦେଇଛି ଦେଖ। ଓଡ଼ିଆରେ 25ଟି ବର୍ଗ ବ୍ୟଞ୍ଜନର ବ୍ୟବହାର ଦେଖାଯାଏ। ହେଲା, କେତେଟା କ୍ୱେଶ୍ଚିନ୍? 12ଟା, ହାଫ୍ ମାର୍କ ଲେଖା ନବ। ଦେଖିବ କେତେଟା କ୍ୱେଶ୍ଚିନ୍ ଅଛି। ବହୁତ ଗୁଡ଼ା ଦେଇଛ, 12ଟା। ହଉ ଚାଲ ବେଟା। ତ ବର୍ଣ୍ଣ ବୁଝିଲେ ଆମେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ସଂସ୍କୃତର ମୂଳ। ସଂସ୍କୃତ, ସଂସ୍କୃତ ନାହିଁ, ସଂସ୍କୃତ ମୂଳ, ମୂଳ ମୂଳ କଥାଟା ହଉଛି ସଂସ୍କୃତ। ସେ ଓଡ଼ିଆକୁ କଣ ହବ? ପରିବର୍ତ୍ତିତ ହୁଏ। ହେଲା, ତା ମାନେ ଏହା ସଂସ୍କୃତରୁ ଜାତ। ଜାତ କହିଲେ ଆମର କଣ? ତଦ୍ଭବ, ସରି, କଣ? ତହିଁରୁ ଜାତ କହିକି ତ ଆମେ ଆକୁ କଣ କହିପାରିବା? ତଦ୍ଭବ। ଯଦି ସଂସ୍କୃତ ଭଳି ବା ସାଦୃଶ ଓଡ଼ିଆରେ ଆମେ ସେହି ଶବ୍ଦଟିକୁ ବ୍ୟବହାର କରୁଛେ ଯୋଉଟାକୁ କୁହାଯାଏ ସାଧୁ ଶବ୍ଦ। ଆମେ ସଂସ୍କୃତରେ ମଧ୍ୟ ବ୍ୟବହାର କରିପାରିବା, ଓଡ଼ିଆରେ ମଧ୍ୟ ବ୍ୟବହାର କରିପାରିବା। ତାକୁ କଣ କୁହାଯାଏ? ତତ୍ସମ, ତା ଭଳିଆ, ତତ୍ସମ। ହେଲା, ତତ୍ସମ ଶବ୍ଦ। ତ ମୂଳ ଯୋଉଟା ସଂସ୍କୃତ ମୂଳ ରୁ ଓଡ଼ିଆ ଜାତ ହେଇଥାଏ, ଓଡ଼ିଆ ଶବ୍ଦ, ସେ ହେଲା ତଦ୍ଭବ। ଚାଲ, ଛାତ୍ରମାନେ ବସରେ କଟକ କଟକରୁ ଗାଁକୁ ଗଲେ। ସେ ପଚାରିଛି ଏ ବାକ୍ୟରେ କେତୋଟି ପଦ ବ୍ୟବହୃତ ହୋଇଛି? ଏଠି କର୍ତ୍ତା ପ୍ରଥମେ କିଏ? ଛାତ୍ରମାନେ। ଛାତ୍ରମାନଙ୍କ ବିଷୟରେ କୁହାଯାଇଛି। ସମସ୍ତ କର୍ତ୍ତା ଗୁଡ଼ିକ ବିଶେଷ୍ୟ ବୋଲି ଜାଣନ୍ତି। ଏହା ଏକ ବିଶେଷ୍ୟ ପଦ, ତ ଏହା ଜାତିବାଚକ ବିଶେଷ୍ୟ ଛାତ୍ର। ବସ୍, ଏହା ମଧ୍ୟ ଏକ ବିଶେଷ୍ୟ। କଟକ, ଏହା କଣ? ନାମ ବା ସଂଜ୍ଞା ବା ବ୍ୟକ୍ତିବାଚକ ବିଶେଷ୍ୟ। ଗାଁ, ଗାଁଟା କଣ? ଜାତିବାଚକ ବିଶେଷ୍ୟ। ବସଟା ହଉଛି କଣ? ଜାତିବାଚକ। ଗଲେ, ଏହା ହଉଛି ଏକ କ୍ରିୟା। ତ ପ୍ରଥମ କଥା ମତେ ଟିକେ କହିଲ, ପଦ କେତେ ପ୍ରକାରର? 5 ପ୍ରକାରର। କଣ କଣ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ଆଉ ହଉଛି କ୍ରିୟା। ହେଲା, ତ କେତୋଟି ପଦ? ବିଶେଷ୍ୟ ପଦ ଏବଂ କ୍ରିୟା ପଦ ବ୍ୟବହୃତ ହେଇଛି। ତାହେଲେ ତ ଆମେ କଣ ଉତ୍ତର କଣ ହବ? ଛାତ୍ରମାନେ ବସରେ ଗାଁକୁ ଗଲେ। ଏଠାରେ 2ଟି ପଦର ବ୍ୟବହାର କରାଯାଇଛି, ଏଟା କ୍ରିୟା। ଗୋଟେ ପାଇଲେ ଖାଲି ବିଶେଷ୍ୟ, ବିଶେଷ୍ୟ, ଦେନ୍ କ୍ରିୟା। 2ଟି ପଦ କଣ କଣ ଲେଖିଦବ, ପରୀକ୍ଷକ ଖୁସି ହେଇଯିବ, ନୁହେଁ? ହଉ, ଖୁସିରେ କିଛି ନାହିଁ, ଆମକୁ ମାର୍କ ଦରକାର, ଚାକିରି କରିବା ଦରକାର, ଏଇଆ ତ। ଚାଲ ବେଟା, ତ ନେକ୍ସଟ କ୍ୱେଶ୍ଚିନ୍ କଣ? ଯେଉଁ ପଦ ଅନ୍ୟ ଏକ ପଦ, ଏକାଧିକ ପଦ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କଣ କୁହାଯାଏ? ଚାଲ ଦେଖିବା। ତ ଆମେ କହିଲେ କଣ? ଗୋଟେ ପଦ ଯିଏକି କଣ ଅନ୍ୟ ପଦ ଆଉ କଣ ଯେ ପଦ ଅନ୍ୟ ପଦ ଏବଂ ବାକ୍ୟ ବଦଳରେ ବ୍ୟବହୃତ ହୁଏ ବା ପରିବର୍ତ୍ତେ, ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ ପରିବର୍ତ୍ତିତ, କାହାର ଗୋଟେ ସବଷ୍ଟିଚ୍ୟୁଟ, ସର୍ବନାମ ହେଲା। ତ ସର୍ବନାମ ସାଧାରଣତଃ ବିଶେଷ୍ୟ ବଦଳରେ ବ୍ୟବହୃତ ହୁଏ। କେମିତି? ସୁଷମା ମୋ ଝିଅ, ସେ ଭଲ ନାଚିପାରେ। ହେଲା, ନାଚିପାରେ। ତ ଏଠି ସୁଷମା କଣ? ବିଶେଷ୍ୟ। ଏଠି ସେ କାହା ପାଇଁ ଲେଖା ହେଇଛି? ସୁଷମା ପାଇଁ ବିଶେଷ୍ୟ ବଦଳରେ ବସିଲା କି ନାହିଁ ବେଟା? ତ ବିଶେଷଣ ପରିବର୍ତ୍ତେ କେମିତି ବସିବ? ବିଶେଷଣ ପରିବର୍ତ୍ତେ ମୋହନ ଭାରି ଧୃତ, ଧୃତ, କିନ୍ତୁ ଦୀପକ ତାହା ନୁହନ୍ତି। ତ ଏଠି କିଏ ବିଶେଷଣ? ଧୃତଟା ହେଲା, ଧୃତଟା ହେଲା ବିଶେଷଣ। ତ ଦୀପକ ତାହା ନୁହନ୍ତି, କଣ ନୁହନ୍ତି? ଧୃତ ନୁହନ୍ତି। ତ ବିଶେଷଣ ପରିବର୍ତ୍ତେ ଏହା ବସିଥିବାରୁ ଆକୁ ଆମେ କଣ କହିଲେ? ସର୍ବନାମ। ହେଲା, ଚାଲ। ତ ଆଉ କଣ ଥିଲା? ବାକ୍ୟାର୍ଥ ବଦଳରେ। ବାକ୍ୟାର୍ଥ ବଦଳରେ ସରୋଜିନୀ ନାଇଡୁଙ୍କୁ ଭାରତର ସରୋଜିନୀ ନାଇଡୁ ଭାରତର କୋକିଳ ଥିଲେ, ଏହା ସବୁ ଭାରତୀୟଙ୍କୁ ଜଣା। ଭାରତୀୟଙ୍କୁ ଜଣା। ତ ଏଇ ଯୋଉ ଏହା, ତ ସରୋଜିନୀ ନାଇଡୁ ଭାରତର କୋକିଳ ଥିଲେ, ଏଇ ଯୋଉ କଥାଟା କୁ ରିପ୍ରେଜେଣ୍ଟ କିଏ କରୁଛି ବାକ୍ୟଟିକୁ? ଏହା। ତ ଏହା ବାକ୍ୟାର୍ଥ ବଦଳରେ ମଧ୍ୟ ବସିଲା କିଏ? ସର୍ବନାମ। ଆମେ ବୁଝିପାରିଲେ ତ? ଡିଟେଲ ବୁଝିପାରିଲେ ବେଟା? ତ ଆନ୍ସର କଣ ହବ? ଯିବା ସରି ହେଲା। ତ ଯେଉଁ ପଦ ଅନ୍ୟ ପଦ, ଅନ୍ୟ ଏକ ପଦ ବା ଏକାଧିକ ପଦ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କଣ କହନ୍ତି ବେଟା? ସର୍ବନାମ। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ବିନୋଦ ବିପିନକୁ ଡାଳରେ ବାଡ଼େଇଲା। ଏଠି କର୍ତ୍ତା କିଏ? ବିନୋଦ। ହଁ, ବିନୋଦ ବିଷୟରେ କୁହାହେଇଛି। କାହାକୁ ବାଡ଼େଇଲା? ବିପିନକୁ ବାଡ଼େଇଲା। କୋଉଥିରେ ବାଡ଼େଇଲା? ଡାଳରେ ବାଡ଼େଇଲା। କଣ କଲା? ବାଡ଼େଇଲା। ତ ବିନୋଦ ହଉଛି କର୍ତ୍ତା କାରକରେ, କର୍ତ୍ତା କାରକର, କର୍ତ୍ତା କାରକର, କାରକରେ, ସରି, ପ୍ରଥମା ବିଭକ୍ତି ହୋଇଛି। ଏଠି କଣ? କାହାକୁ ବାଡ଼େଇଲା? କର୍ମ। କର୍ମ କାରକରେ ଦ୍ୱିତୀୟ ବିଭକ୍ତି ହୋଇଛି। କେଉଁଥିରେ ବାଡ଼େଇଲା? ଡାଳରେ। କରଣ କାରକରେ କରଣ କାରକରେ ତୃତୀୟ ବିଭକ୍ତି ହୋଇଛି। ତ ପ୍ରଥମା ବିଭକ୍ତିର ଚିହ୍ନ କଣ? ଟି, ଟାଏ, ଗୁଡାକ, ଗୁଡ଼ିକ ମାନେ। ଖଣ୍ଡିଏ ଏସବୁ ଜିନିଷ। ତ ଦ୍ଵିତୀୟ ବିଭକ୍ତିର ଚିହ୍ନ କଣ? କୁ, କୁ, ମାନ। ତୃତୀୟ ବିଭକ୍ତିର ଚିହ୍ନ ରେ, ଦ୍ଵାରା, ମାନଙ୍କ ଦ୍ଵାରା। ତ ଆମେ ସେ ପଚାରିଛି ରେଖାଙ୍କିତ ପଦ ଡାଳ କେଉଁ କାରକ? ତୃତୀୟ ବିଭକ୍ତି ଯେହେତୁ ଏହା କରଣ କାରକ। କରଣ କାରକ ହେଲା। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। ସେ କହିଛି ରଜ ପର୍ବରେ ଗ୍ରାମେ ଗ୍ରାମେ ଦୋଳି ଖେଳର ମହୋତ୍ସବ। ତ ଏଠି ପଚାରିଛି ଗ୍ରାମେ ଗ୍ରାମେ, ବିଭକ୍ତି ଦେଇଦେଲା ଗ୍ରାମରେ ଗ୍ରାମରେ, ତ ଗ୍ରାମେ ଗ୍ରାମେ ଲେଖା ହେଇଛି। ସପ୍ତମୀ ବିଭକ୍ତି, ସପ୍ତମୀ ବିଭକ୍ତିର ଚିହ୍ନଟା କଣ ଜାଣିଛ ପିଲାମାନେ? ରେ, ଠାରେ, ମାନଙ୍କ ଠାରେ, ଠାରେ, ମାନଙ୍କ ଠାରେ। ରେ, ଠାରେ, ମାନଙ୍କ ଠାରେ। ତ ଏହା କାରକ କଣ? ଅଧିକରଣ କାରକ। ଅଧିକରଣ କାରକ। ଅଧିକରଣ କାରକ ଏଠି କଣ? ବିପ୍ସା ଅର୍ଥରେ, କେଉଁ ଅର୍ଥରେ ହୋଇଛି? ବାରମ୍ବାରତା, ବିପ୍ସା ଅର୍ଥେ ସପ୍ତମୀ ହେଲା। ତ ଶୁଣିବା କ୍ରିୟାର ମିଶ୍ର କ୍ରିୟା, ମିଶ୍ର କ୍ରିୟା ରୂପ କଣ? ଶୁଣିବା, ତ ତାହେଲେ ଏହା ଏକ ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା। ମିଶ୍ର କ୍ରିୟାକୁ ଆମେ ପରିବର୍ତ୍ତିତ କରିବା ଏହାର ଗଠନ ଶୈଳୀକୁ ନେଇକି। କ୍ରିୟାର ଗଠନ ଶୈଳୀକୁ ନେଇକି ଏହା ଦୁଇ ଭାଗରେ ବିଭକ୍ତ, ଯୋଉଟା କି ଆମର ମିଶ୍ର କ୍ରିୟା, ଗୋଟେ ହେଲା ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା ତ ଗୋଟିଏ ଗୋଟିଏ ଧାତୁରେ ସଂଗଠିତ ହେଇଛି। ଏଇଟା କଣ? ଶ୍ରବଣ କରିବା। କଣ ମିଶ୍ର କ୍ରିୟାଟି? ଶୁଣିବାଟା ଗଲା, ଏଠି ମିଶ୍ର କ୍ରିୟା କେମିତି ହବ? ସରି, ଟିକେ ପେନଟା ଅଖାଡୁଆ ଅଛି। ହଁ, ଏଇଠି ମୁଁ ତମକୁ ଆଉ ଥରେ କହିଦଉଛି କ୍ଲିୟରଲି। ତ ଗୋଟେ ହେଲା କ୍ରିୟାର ଗଠନ, କ୍ରିୟାର ଗଠନ ଶୈଳୀ ଅନୁସାରେ କ୍ରିୟା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ବେଟା ମିଶ୍ର କ୍ରିୟା, ଗୋଟେ ହେଲା ଅମିଶ୍ର କ୍ରିୟା। ମିଶ୍ର କ୍ରିୟା ଗୋଟିଏ ଧାତୁରୁ ନିଷ୍ପନ୍ନ, ଏକ ଧାତୁ। ଅମିଶ୍ର କ୍ରିୟା ଏକାଧିକ ଧାତୁ। କେମିତି? ଆମେ ଏଠି ଶୁଣିବାଟା ହେଲା କଣ? ଅମିଶ୍ର କ୍ରିୟା, ସରି, ଏକାଧିକ ଧାତୁ, ସରି ସରି, ମିଶ୍ର କ୍ରିୟା। ତ ଶୁଣିବା ଶ୍ରାବ ଧାତୁ, ଧାତୁରୁ ସୃଷ୍ଟି ହେଇଛି। ତ ଆମେ କହିବା ଶ୍ରବଣ କରିବା, ସରି ସରି, ସବୁ ଗୋଟେ ମିଶ୍ର କ୍ରିୟାଟା କଣ ହବ? ଶ୍ରବଣ କରିବା। ଆଉ ମିଶ୍ର କ୍ରିୟା ହେଲା ଶୁଣିବା, ଶ୍ରବଣ କରିବା। ଶ୍ରବ ଧାତୁ ରହିଲା, କ୍ରୁ ଧାତୁ ରହିଲା, ଏକାଧିକ ଧାତୁ ମିଶିଲା ତ ଅର୍ଥ ମଧ୍ୟ ସମାନ ହେଲା, ତ ମିଶ୍ର କ୍ରିୟା ହେଲା। ମିଶ୍ର ଓ ଅମିଶ୍ର କ୍ରିୟା ଭିତରେ ପାର୍ଥକ୍ୟଟା ଜାଣିଲେ ତା ଭିତରୁ କିଛି ବି କ୍ୱେଶ୍ଚିନ୍ ଆସିପାରେ, ସଂଜ୍ଞା ବି ଆସିପାରେ। ତ ଯେଉଁ ପଦ କ୍ରିୟାର ଗୁଣ ଅବସ୍ଥାକୁ ପରିପ୍ରକାଶ କରେ, ତ ତାକୁ କଣ କୁହାଯାଏ? ତ ଦେଖିବା କେଉଁ ପଦ। ପ୍ରଥମେ ଆମେ ଜାଣିବା ପଦ 5 ପ୍ରକାରରୁ। ତ ଆମେ ଏଇଠି ପ୍ରଥମେ ଲେଖିବା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଏବଂ ପରିମାଣକୁ ପରିମାଣର ସୂଚନା ଦିଏ, ସୂଚନା ଦିଏ, ତ ତାକୁ କଣ କହନ୍ତି? ଆମେ ବିଶେଷଣ କହନ୍ତି। ତ ବର୍ତ୍ତମାନ ଏଠାରେ କେଉଁ ପଦର ଗୁଣ ଅବସ୍ଥାକୁ ବୁଝେଇଛି, ପଚରା ଯାଇଛି? ଯେହେତୁ କ୍ରିୟାର, ତ ତାକୁ ଆମେ କହିବା କଣ? ସରି, କ୍ରିୟା ବିଶେଷଣ। କଣ କହିବା? କ୍ରିୟା ବିଶେଷଣ ବୋଲି କହିବା, ହଁ କି ନାଇଁ ବେଟା? ଚାଲ ଆଗକୁ। ତ ଏଇଠି ଯୋଉ ଶବ୍ଦ ଗୁଡାକ ଦେଇଛି, ସେ ପଚାରିଛି ମାଘ। ପ୍ରଥମେ ଆମେ ଶବ୍ଦ ମାନଙ୍କୁ ଭାଙ୍ଗିବା, ଟିକେ ସ୍ପେସ୍ ଦରକାର। ତ ଆମେ ଯିବା ଯୋଉଠି ମୁଁ ବ୍ଲାଙ୍କସ ବି ରଖିଛି ତମମାନଙ୍କ ପାଇଁ, ହେଲା? ଏଇଠି, ଏଇଠି, ଏଇଠି ଜାଣିପାରିବ, ଲେଖିକି ରଖିବ ବି, ତୁମର କାମରେ ଆସିବ ବୋଲି ମୁଁ ଆଶା କରୁଛି। ତ ପ୍ରଥମ ଶବ୍ଦଟି କଣ ଥିଲା? ମାଘ। ମାଘ ଭାଙ୍ଗିଲେ କେମିତି ହବ? ମଘା ଯୁକ୍ତକ ଅ, ମାଘ। ତାପରଟା କଣ? ଝୁଲଣ। ଝୁଲଣ, ଝୁଲ ଯୁକ୍ତକ ଅଣ, ଝୁଲ ଯୁକ୍ତକ ଅଣ, ଝୁଲଣ। ତାପରଟା କଣ ଥିଲା? ମାଗଧ। ମାଗଧ, ମଗଧ ଯୁକ୍ତକ ଅ, ମଗଧ ଯୁକ୍ତକ ଅ। ତ ଆମେ ପ୍ରଥମେ ଜାଣିବା କୃଦନ୍ତ ପଦ କିପରି ଗଠିତ ହୁଏ। କୃଦନ୍ତ ପଦ ତ ଧାତୁ ସହିତ ଏକ ପ୍ରତ୍ୟୟର ସଂଯୋଗରେ। ତାହେଲେ ଆମେ ପଚାରି ପାରିବା, ଶବ୍ଦ ସହିତ ପ୍ରତ୍ୟୟର ସଂଯୋଗରେ କେଉଁ ପଦ ଗଠିତ ହେଇଥାଏ? ତଦ୍ଧିତ। ତ ଏଇ ଯୋଉ ପ୍ରତ୍ୟୟଟାକୁ କହନ୍ତି କୃତ୍ ପ୍ରତ୍ୟୟ। କୃତ୍ ପ୍ରତ୍ୟୟ। ତ ଏଇ ଯୋଉ ପ୍ରତ୍ୟୟଟାକୁ ଆମେ କହନ୍ତି ତତ୍ ପ୍ରତ୍ୟୟ। ତାକୁ ମଧ୍ୟ ମନେ ରଖିବ, କେବେ କେବେ ପଡିଯାଏ ତତ୍ ପ୍ରତ୍ୟୟ। ମୁଁ କହୁନି ଏଟା ପଡିବ, କଣ କରିବ ସେଟା କଥା ନୁହଁ, ଆମକୁ ସବୁ ପଢିବାର ଅଛି, ହେଲା? ତ ଆମେ ଜାଣିଛନ୍ତି ଶବ୍ଦ ସହିତ ପ୍ରତ୍ୟୟ, ଏହା କଣ? ତଦିତ। ତଦିତ ଶବ୍ଦ। ଏଠି ଝୁଲ, ଝୁଲିବାଟା କଣ? ଧାତୁ। ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଲେ କୃଦନ୍ତ। ମଗଧ ଯୁକ୍ତକ, ମଗଧ ଏକ ଶବ୍ଦ, ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହେଇଛି, ଏଠି ହେଲା ତଦିତ। ତାହେଲେ କୋଉ ଗୁଟାକ ଭିନ୍ନ ଆମେ ପାଇଲେ? କୃଦନ୍ତ ଶବ୍ଦ କିଏ? ଝୁଲଣ। ଆନ୍ସର ଲେଖିପାରିବା ଇଜିଲି। ଚଲ, ତ ଏଠାରେ କେଉଁଠି କୃଦନ୍ତ? ତ ଝୁଲଣ। ସେ ଦେଇଛି ନେଇ ଐକ, ତ ଭାଙ୍ଗିଲେ ହିଁ ଜାଣିପାରିବ। ହୁଁ ତ ଏଇଟା କଣ ହବ? କିପରି ଗଠିତ ହୋଇଛି? ଉଚ୍ଚାରଣ କଲା ବେଳେ, ଯୋଉ ପ୍ରନାଉନ୍ସିଏସନ କଲା ବେଳେ ସବୁବେଳେ କ୍ଲିୟର ପ୍ରନାଉନ୍ସିଏସନ କଲେ ହିଁ ହେଇଥାଏ, ତ ଆମେ ଜାଣିପାରନ୍ତି। ନାୟ ଯୁକ୍ତକ ଇକ, କଣ ହେଇଛି ଦେଖ। ନେଇ ୟା ଇକ, ନେଇ ଇକ, ନ୍ୟାୟ ଯୁକ୍ତକ ଇକ, ହେଲା? ନେକ୍ସଟ କ୍ୱେଶ୍ଚିନ୍ କଣ ଥିଲା ବେଟା? ଯେତେବେଳେ ପ୍ରବଳ ବର୍ଷା ହେଉଥିଲା, ସେତେବେଳେ ସମସ୍ତେ ନିଜ ନିଜର ଘରେ ଆଶ୍ରୟ ନେଇଥିଲେ। ସେ ପଚାରିଛି ଏହା କି ପ୍ରକାର ବାକ୍ୟ? ଆମର ଗଠନ ଶୈଳୀକୁ ନେଇ ବାକ୍ୟ ତିନି ଭାଗରେ ବିଭକ୍ତ। ଗଠନ ଶୈଳୀକୁ ନେଇ, ହେଲା? କଣ କଣ? ସରଳ, ଯୌଗିକ, ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର। ସରଳ ବାକ୍ୟ କଣ? ଗୋଟିଏ ସମାପିକା କ୍ରିୟା ଥିବ। କଣ? ଗୋଟିଏ ସମାପିକା। ଏଠି ତ ଦିଟା ସମାପିକା କ୍ରିୟା ଦେଖିଲେ, ତାହେଲେ ସରଳ ନୁହଁ। ଯୌଗିକ, ଦୁଇଟି ସରଳ ବାକ୍ୟର ସଂଯୋଗରେ ପରସ୍ପର ନିରପେକ୍ଷ ହେଇଥିବେ, କେହି କାହାକୁ ଅପେକ୍ଷା କରୁନଥିବେ, କାହା ପାଇଁ କେହି ଜରୁରୀ ନଥିବେ, ଏବଂ ସଂଯୋଜକ ହେଲା ଆଉ ବିଯୋଜକ ଅବ୍ୟୟ ଦ୍ଵାରା ଏହି ବାକ୍ୟ ଏକ ବା ଏକାଧିକ ବାକ୍ୟର ସଂଯୋଗ ହେଇଥିବ ବା ବିଯୋଗ ହେଇଥିବ, ତ ତାକୁ ଆମେ କହନ୍ତି ଯୌଗିକ ବାକ୍ୟ। ଆଉ କେମିତି କହିପାରିବା? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ଗଠିତ ହୋଇଥାଏ। ଜଟିଳ ବାକ୍ୟ କଣ? ଏହା କଣ? ପରସ୍ପର ସାପେକ୍ଷ ଏକ ପ୍ରଧାନ ବାକ୍ୟ ଥିବ, ଗୋଟେ ଅପ୍ରଧାନ ବାକ୍ୟ ଥିବ। ଦୁଇଟି ବାକ୍ୟ ପରସ୍ପରକୁ ଅର୍ଥ ପ୍ରକାଶ କରିବା ପାଇଁ ପରସ୍ପରକୁ ନିର୍ଭର କରୁଥିବେ। ତାହେଲେ ଯେତେବେଳେ ପ୍ରବଳ ବର୍ଷା ହେଉଥିଲା, କଣ ହେଲା? ନିହାତି ତ ଅପେକ୍ଷା ରହିଛି ନା, ସେତେବେଳେ ସମସ୍ତେ ନିଜ ନିଜର ଘରେ ଆଶ୍ରୟ ନେଇଥିଲେ। ତ ଏଇଟା କଣ ହବ? ଜଟିଳ ବାକ୍ୟ। ଚଲୋ ବେଟା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଘରେ ନ ପଶୁଣୁ ଚାଳ ବାଜିବା ରୂଢିର ଅର୍ଥ କଣ? ଦେଖ, ରୂଢି କେତେ ପ୍ରକାର ପ୍ରଥମେ ଜାଣିବା। ରୂଢି କେତେ ପ୍ରକାର? ତିନି ପ୍ରକାର। ତିନି ପ୍ରକାର କଣ କଣ? କ୍ରିୟାଯୁକ୍ତ, କ୍ରିୟାଯୁକ୍ତ, ଆଉ ଗୋଟେ ହେଲା କ୍ରିୟାହୀନ, ଆଉ ଗୋଟେ ହେଲା ତୁଳନାତ୍ମକ। କ୍ରିୟାଯୁକ୍ତ ବ, ବା, ବି ଥିବ। କ୍ରିୟାହୀନ ଏସବୁ ନଥିବ। ତୁଳନାତ୍ମକ ଯୋଉଠି ଥିବ ପରି, ଭଳି, ଏସବୁ ଶବ୍ଦର ସାଦୃଶ୍ୟବୋଧକ, ତ ସେଟା ହେଲା ତୁଳନାତ୍ମକ। ଏଠି ବ, ବା, ବି ରହିଛି, ତ ଆଖି ବୁଝିକି କହିପାରିବାକୁ କ୍ରିୟାଯୁକ୍ତ ରୂଢି। ତାପରେ ଅର୍ଥକୁ ଯିବା। କ୍ରିୟାଯୁକ୍ତ ରୂଢି ଅର୍ଥ କଣ? ଘରେ ନ ପଶୁଣୁ ଚାଳ ବାଜିବା। କାର୍ଯ୍ୟ ଆରମ୍ଭ ପୂର୍ବରୁ ବିଘ୍ନ ସୃଷ୍ଟି ହେବା। କାର୍ଯ୍ୟ ଆରମ୍ଭ ପୂର୍ବରୁ, ଆରମ୍ଭ ପୂର୍ବରୁ କାମ ହଉ ବା ନ ହଉଣୁ, ଆରମ୍ଭ ପୂର୍ବରୁ ବିଘ୍ନ ସୃଷ୍ଟି ହେବ। ବିଘ୍ନ ସୃଷ୍ଟି ହେବା। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ତ ଏବେ ଦେଇଛି ୟାର କଣ? ସନ୍ଧି ବିଚ୍ଛେଦ କର। ବର୍ତ୍ତମାନ ସନ୍ଧି ବିଚ୍ଛେଦ କରିବା। କଣ ସନ୍ଧି କାହାକୁ କହନ୍ତି? ଦୁଇ ବର୍ଣ୍ଣର ମିଳନ। ମନେ ରଖିଥାଅ, ଦୁଇ ବର୍ଣ୍ଣର ମିଳନ। ଦେବର୍ଷି କେମିତି? ଦେବ ଯୁକ୍ତକ ଋଷି, ଦେବର୍ଷି ହେଲା। ସୂର୍ଯ୍ୟୋଦୟ, ସୂର୍ଯ୍ୟ ଯୁକ୍ତକ ଉଦୟ, ସୂର୍ଯ୍ୟୋଦୟ। ତ ଚଳଚିତ୍ର କଣ? ଚଳତ ଯୁକ୍ତ ଚିତ୍ର, ଚଳତ ଯୁକ୍ତକ ଚିତ୍ର, ଚଳଚ୍ଚିତ୍ର, ଚଳଚ୍ଚିତ୍ର। ସଂକଳନ, ସମ୍ ଯୁକ୍ତକ ଆକଳନ, ସଂକଳନ। ବ୍ୟାସବାକ୍ୟ ସହିତ ସମାସର ନାମ ଲେଖ। ହେଲା ତ ବ୍ୟାସବାକ୍ୟ ସହିତ, ସରି, ବ୍ୟାସବାକ୍ୟ ପ୍ରଥମେ ବ୍ୟାସବାକ୍ୟ। ଓ ଆଚ୍ଛା, ଯେତେବେଳେ ଆମେ ସମାସ କରନ୍ତି ଏଟାକୁ ଆମେ କହନ୍ତି ସମସ୍ତ ପଦ। ସମସ୍ତ ପଦ ତାକୁ ବ୍ୟାସବାକ୍ୟ କରିବା। ଏଇଟାକୁ ମିଳିବା ପାଇଁ ଆମେ କେତୋଟି ପଦର ବ୍ୟବହାର କରିଥିଲେ, ଯୋଉଟା କଣ? ଅତିଶୟ ଘଞ୍ଚ, ନିଘଞ୍ଚ, ଅତି, ଅତିଶୟ ଘଞ୍ଚ। ତ ଏଠି ନିଟା କଣ ହେଇଛି? ଅବୟ ଭାବରେ ବ୍ୟବହାର କରାଯାଇଛି, ତାକୁ ଅବୟୀ ଭାବ ସମାସ କୁହାଗଲା। ଅବୟୀ ଭାବ ସମାସ। ଏଇଟା ଗୋଟେ କଥା କହି ରଖେ ଯେ ଅତିଶୟ ଘଞ୍ଚ, ଏଇ ଯୋଉ ବାକ୍ୟଟି ଲେଖିଲେ ଆମେ, ୟାକୁ କୁହାଯାଏ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ। ସମାସ ବାକ୍ୟ। ଏଇ ଯୋଉ ଚିହ୍ନ ରହିଲା ବେଟା, ତ ୟାକୁ କହନ୍ତି ଯୋଜକ, ଯୋଜକ ଚିହ୍ନ ବା ସଂଯୋଜକ ଚିହ୍ନ। ସଂଯୋଜକ ଚିହ୍ନ ହେଲା, ସଂଯୋଜକ ଚିହ୍ନ। ସରିଗଲା। ହଁ, ଏଇ ଯୋଉ ଦୁଇଟି ପଦକୁ ନେଇକି ଅତିଶୟ ଆଉ ଘଞ୍ଚ, ଆକୁ ଆମେ ଏଇ ଯୋଉ ପଦକୁ ଯଦି କହିବା ତ ଆକୁ ସମସ୍ତ ପଦ ବୋଲି କୁହାଯାଏ। ସରି, ସମସ୍ୟମାନ ପଦ, ସମସ୍ୟମାନ ପଦ। ବୁଝିଲେ? ଜ୍ଞାନ ଲୋକ। ଜ୍ଞାନ ଲୋକ କଣ? ଜ୍ଞାନ ରୂପକ ଆଲୋକ। ଜ୍ଞାନ ରୂପକ ଆଲୋକ। ରୂପକ କର୍ମଧାରାୟ ସମାସ। ଏଟା ବ୍ୟାସ ବାକ୍ୟ ଲେଖିଲେ, ରୂପକ କର୍ମଧାରାୟ ସମାସ। ଓକେ। ପଦ୍ମାକ୍ଷ। ତ ପଦ୍ମାକ୍ଷର ବ୍ୟାସ ବାକ୍ୟ କଣ? ପଦ୍ମ ପରି ଅଖି ଯାହାଙ୍କର ସେ। ପଦ୍ମ ପରି ଅଖି ଯାହାଙ୍କର ସେ। ତ ଏଇଠି ଯୋଉ ରହିଲା ପଦ୍ମ ପରି ଅଖି ଯାହାଙ୍କର ସେ, ଅଖି ଅର୍ଥ ଆଖି, ତ କାହାର? ପଦ୍ମଲୋଚନ କିଏ? ରାମ। ତ ଯେତେବେଳେ ଗୋଟେ ସମାସର ବ୍ୟାସବାକ୍ୟ ବିଭିନ୍ନ ଅର୍ଥ ଆଡ଼କୁ ସଂକେତ କଲାବେଳେ ସମସ୍ତ ପଦଟି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁକୁ ବୁଝାଉଥିଲେ, ତ ତାକୁ ଆମେ କହନ୍ତି ବହୁବ୍ରୀ ସମାସ। ବହୁ ବ୍ରୀହି ସମାସ ହେଲା। ତ ତାପରଟା କଣ ଦେଇଛି? ମୁଖ କମଳ। କଣ ମୁଖ କମଳ? ମୁଖ କମଳ ପରି। ମୁଖ ବ୍ୟାସ ବାକ୍ୟ, ମୁଖ୍ୟ କମଳ ପରି। ଏ ହେଲା ତୁଳନା, ତ ତାକୁ କୁହାଯାଏ ମୁଖ କମଳ ପରି। ଏଠି କଣ ତୁଳନା କରାଯାଇଛି? ବିଶେଷ ବିଶେଷଣ ପ୍ରୟୋଗ କରାଯାଇଛି। ତ ଉପମେୟ କର୍ମଧାରାୟ। ଏଠି କଣ? ଉପମେୟ କର୍ମଧାରାୟ ସମାସ। କର୍ମ ଧାରାୟ ସମାସ। ତ ଏଇ କ୍ଲାସରେ ଏତିକି ଆମେ ଆଲୋଚନା କଲେ ପିଲାମାନେ, ଧନ୍ୟବାଦ। ତ kindly like, share and subscribe. ତ ଆମେ ଏମିତି ଧୀରେ ଧୀରେ କରି ଆଲୋଚନା କରିବା ଆଉ ଗୋଟେ ଗୋଟେ ଟପିକ୍ କି ତ ଯୋଉ ଆମେ ଯୋଉ ଜିନିଷ ଗୁଡାକ ପାଇଲେ, ତ ମୁଁ ତାର କଣ୍ଟେଣ୍ଟ ପ୍ରୋଭାଇଡ କରିବାକୁ ଟ୍ରାଏ କରିବି। ତ ନିଜେ କ୍ୱେଶ୍ଚିନ୍ ତିଆରି କରିକି ତୁମମାନଙ୍କୁ ଏମିତି ଡିସ୍କସନ୍ ବା ଆଲୋଚନାର ପରିସରଭୁକ୍ତକୁ ନେବି। ତ thank you all, love you all. ତ ଏମିତି ବହୁତ ଜିନିଷ ପଢି ଚାଲ, ତ ଯାହା ଦରକାର ପୁଟ୍ your comments, ତ I will try to fulfill your needs. Okay.